ନମସ୍କାର ବନ୍ଧୁଗଣ, ସପ୍ରେମ ହରିସ୍ମରଣ। ମୋତେ ଥରେ ଜଣେ ବ୍ୟକ୍ତି ପଚାରିଲେ ଯେ ମୋର ଜଣେ ପ୍ରିୟଜନଙ୍କର ଦେହାନ୍ତ ହୋଇଯାଇଛି ଏବଂ ତାଙ୍କର ଗୋଟିଏ ଫଟୋଚିତ୍ର ମୋ ପାଖରେ ଅଛି, ମୁଁ ସେଥିରେ ଧୂପ ଇତ୍ୟାଦି ଦେବା ଉଚିତ କି? ଦେଖନ୍ତୁ ବନ୍ଧୁଗଣ, ଏଥିରେ ଦୁଇ ପ୍ରକାର ସିଦ୍ଧାନ୍ତ ଅଛି। ଗୋଟିଏ ହେଉଛି ଆମର ମୂଳ ବୈଦିକ ସିଦ୍ଧାନ୍ତ ଏବଂ ଦ୍ୱିତୀୟଟି ହେଲା ଆମର ଲୋକାଚାର। ଯଦି ଆମେ ଲୋକାଚାର ସିଦ୍ଧାନ୍ତ ଅନୁସାରେ ବିଚାର କରିବା, ତାହେଲେ ଆମର ମୋହବଶତଃ ଆମେ ପିଣ୍ଡଦାନ, ଧୂପଦାନ ଇତ୍ୟାଦି ଆମେ ଏଇ ପ୍ରକାର ବାହ୍ୟ ଉପଚାର କରିପାରିବା। କିନ୍ତୁ ଆମର ଯଦି ବୈଦିକ ସିଦ୍ଧାନ୍ତକୁ ବିଚାରକୁ ନେବା, ତାହେଲେ ଏଥିରେ ପିଣ୍ଡଦାନର ବି କୌଣସି ମୂଲ୍ୟ ନାହିଁ କି ଏ ପ୍ରକାର ବାହ୍ୟ ଉପଚାରର ବି କୌଣସି ମୂଲ୍ୟ ନାହିଁ। ସର୍ବେ ଭବନ୍ତୁ ସୁଖିନ। ନମଃ।